କହିଲେ ଦେଖି, ଯଦି ଆଜିର ପିଢ଼ିଙ୍କୁ ଆପଣ ପଚାରିବେ ଗଇଁଠା ପିଠା କ'ଣ, ମଣ୍ଡା ପିଠା କ'ଣ, ଚିତଉ ପିଠା କ'ଣ, ସେମାନେ କହିପାରିବେନି। ଘାଣ୍ଟରେ କ'ଣ କ'ଣ ପଡ଼େ, ଘାଣ୍ଟ କେମିତି ଲାଗେ। ସମସ୍ତ ସ୍ୱାଭିମାନୀ ଓଡ଼ିଆମାନଙ୍କୁ ଆଜି ମୁଁ ଓଡ଼ିଶା ଦିବସର ବିଶେଷ ଶୁଭେଚ୍ଛା ଆଉ ଶୁଭକାମନା ଜ୍ଞାପନ କରୁଛି। ବନ୍ଧୁଗଣ, ଏ ମଞ୍ଚ ରାଜନୈତିକ ଆଲୋଚନାର ମଞ୍ଚ ନୁହେଁ। ଏ ମଞ୍ଚ ଓଡ଼ିଆ ସ୍ୱାଭିମାନ, ଆମ ଭିତରେ ଥିବା ଓଡ଼ିଆ ପଣ, ଆମ ଭିତରେ ଥିବା ଓଡ଼ିଆ ଭାବନା, ଆମ ଭିତରେ ଓଡ଼ିଶା ଓ ଓଡ଼ିଆ ପ୍ରତି ଥିବା ଭଲ ପାଇବାକୁ ପ୍ରଦର୍ଶନ କରିବାର ମଞ୍ଚ। ତେଣୁ ଏ ଭବ୍ୟ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣ ମହାଭାରତଠୁ ଆରମ୍ଭ କରିକି ରାମାୟଣ ପର୍ଯ୍ୟନ୍ତ କୁହନ୍ତୁ, ସ୍କନ୍ଧ ପୁରାଣଠୁ ଆରମ୍ଭ କରିକି ଗରୁଡ଼ ପୁରାଣ ପର୍ଯ୍ୟନ୍ତ କୁହନ୍ତୁ, ସବୁ କ୍ଷେତ୍ରରେ ଆମ ରାଜ୍ୟର, ଆମ ଭୂଖଣ୍ଡର ବର୍ଣ୍ଣନା ରହିଛି। କୁହାଯାଇଛି, କଳିଙ୍ଗାଃ ସାହସିକାଃ। ଆମେ ବିଶ୍ୱର ଅନେକ ପ୍ରାନ୍ତକୁ ବେପାର ବଣିଜ କରିବାକୁ ସମୁଦ୍ର ପଥରେ ଯାଉଥିଲେ। ଜାଭା, ସୁମାତ୍ରା, ବୋର୍ନିଓ, ଇରାନ ପର୍ଯ୍ୟନ୍ତ, ଏପରିକି ଆଫ୍ରିକୀୟ ଦେଶମାନଙ୍କ ପର୍ଯ୍ୟନ୍ତ ମଧ୍ୟ ଆମେ ଯାଇଛନ୍ତି ବେପାର ବଣିଜ କରିବା ପାଇଁ। ଏହାର ପ୍ରମାଣ ହେଉଛି କୋଣାର୍କ ମନ୍ଦିରରେ ଜିରାଫର ପଥର ଖୋଦେଇ ମୂର୍ତ୍ତି ଅଛି। ଯଦି ସେତେବେଳେ ଆମ ଶିଳ୍ପୀମାନେ ଜିରାଫ କ'ଣ ଦେଖିନଥିଲେ, ଯାଇନଥିଲେ, ଏବଂ ଜିରାଫ ତ କେବଳ ଆଫ୍ରିକୀୟ ଦେଶମାନଙ୍କରେ ହିଁ ଦେଖିବାକୁ ମିଳେ। ମୋର କହିବାର କଥା, ଯେଉଁ କଳିଙ୍ଗାଃ ସାହସିକାଃ କୁହାଯାଇଛି, ସିଏ କେବଳ କଥାକୁ କୁହାଯାଇ ନାହିଁ। ବାସ୍ତବରେ ସେତେବେଳର ଆମର ପୂର୍ବସୂରୀମାନେ, ପୂର୍ବ ପୁରୁଷମାନେ ନୌବାଣିଜ୍ୟରେ ଏତେ ପାରଙ୍ଗମ ଥିଲେ। ଏବଂ ଆଜି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, କେବଳ ନୌବାଣିଜ୍ୟରେ ପାରଙ୍ଗମ ନଥିଲେ, ଆମର ମଧ୍ୟ ଶକ୍ତିଶାଳୀ ନୌସେନା ଥିଲା। ସେଇଥିପାଇଁ ସାତ ନଈ ତେର ଦରିଆ ଡେଇଁକି ବି ସେମାନେ ଯାଇକି ବେପାର ବଣିଜ କରିକି ଆସିପାରୁଥିଲେ। ବନ୍ଧୁଗଣ, ଆମେ ସେଇ ଜାତି, ଯେଉଁ ଜାତିକୁ ଇଂରେଜ ମାନେ ସବୁଠାରୁ ଶେଷରେ ଅଧିଗ୍ରହଣ କରିଛନ୍ତି 1803 ମସିହାରେ। ମାତ୍ର 2 ବର୍ଷ ଭିତରେ, ଅର୍ଥାତ୍ 1805 ଭିତରେ ବିଦ୍ରୋହର ବହ୍ନି ଜଳିଲା। 1806ରେ ଜୟରାଜଗୁରୁ ଶହୀଦ ହେଲେ। 1817ରେ ପାଇକ ବିଦ୍ରୋହ ସମ୍ପର୍କରେ ଇଏ ସାରା ଭାରତ ବର୍ଷ ଜାଣିଲା। ଏବଂ ମୁଁ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ, ଯିଏ ପାଇକ ବିଦ୍ରୋହ କେଉଁଭଳି ଭାବରେ ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇବ, ସେଥିପାଇଁ ଯଥେଷ୍ଟ ସହଯୋଗ କରିଛନ୍ତି, ଯଥେଷ୍ଟ ପୃଷ୍ଠପୋଷକତା ପ୍ରଦାନ କରିଛନ୍ତି। ବନ୍ଧୁଗଣ, ଆଜି ଆମ ପାଇଁ ବଡ଼ ଦିନ। ଗତକାଲି କେନ୍ଦ୍ର ସରକାରଙ୍କର କେନ୍ଦ୍ର ସଙ୍ଗୀତ ନାଟ୍ୟ ଏକାଡେମୀ ଯେଉଁ ଇନଟେଞ୍ଜିବୁଲ ହେରିଟେଜ ଅଛି ବା ଅମୂର୍ତ୍ତ ଐତିହ୍ୟ ତାଲିକା, ସେଥିରେ ରଥଯାତ୍ରା ଓ ବାଲିଯାତ୍ରା ଆସିଛି। ଇଏ ଏକ ବଡ଼ କଥା ଆମ ପାଇଁ। କାହିଁକି ନା ରଥଯାତ୍ରା ଓ ବାଲିଯାତ୍ରାକୁ ଆମେ ବିଶ୍ୱର ୟୁନେସ୍କୋ ମାନ୍ୟତା ଦେବା ପାଇଁ ଚାହୁଁଛନ୍ତି। ଇଏ ୟୁନେସ୍କୋ ମାନ୍ୟତା ପାଇବା ପୂର୍ବରୁ ଇଏ ଗୋଟେ ବଡ଼ ଉପଲବ୍ଧି ଆମ ସରକାରର। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ, ଯିଏକି ଖୁବ୍ କମ୍ ସମୟ ଭିତରେ ଆମର ଅନୁରୋଧ ରଖିକି ଏ କଥାକୁ କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁଗ୍ରହ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ କ୍ରମେ ଏ ଓଡ଼ିଶା ଦିବସରୁ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଇଏ 2 ସପ୍ତାହକୁ ଆମେ ପାଳନ କରିବା ଓଡ଼ିଆ ପକ୍ଷ ଭାବରେ। ଏବଂ ଇଏ ପ୍ରଥମ ଥର କରିକି ପାଳନ ହେଉଛି। ମୁଁ କହିବାକୁ ଚାହେଁ, କେବଳ କୋଠାବାଡ଼ି ନିର୍ମାଣ କରିଦେଲେ ଏ ଜାତିର ପୂର୍ବ ଗୌରବ ଫେରି ଆସିବ, ସେ କଥା ନୁହେଁ। କେବଳ ସ୍ମାରକୀ ନିର୍ମାଣ କରିକି, ବରପୁତ୍ରଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିଦେଲେ, ବରପୁତ୍ରଙ୍କ ପ୍ରତି ଉପଯୁକ୍ତ ସମ୍ମାନ ହେବ ସେ କଥା ନୁହେଁ। ସେ ବରପୁତ୍ରଙ୍କର ଯେଉଁ ନୀତି, ଆଦର୍ଶ, ନୈତିକତା ଥିଲା, ତାହାକୁ ଯଦି ଆମେ ଜୀବନଚର୍ଯ୍ୟାରେ ବାସ୍ତବରେ ଲଗେଇ ପାରିବା, ତେବେ ତାଙ୍କ ପ୍ରତି ଏ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବଂ ବରପୁତ୍ରଙ୍କର ପ୍ରତିମୂର୍ତ୍ତି, ସ୍ମାରକୀ ଦେଖିକି ଆମ ଭିତରେ ଯଦି ଓଡ଼ିଆତ୍ୱର ଭାବନାର ନବଜାଗରଣ ହେଉଥିବ, ତେବେ ଯାଇକି ସେ ବରପୁତ୍ରଙ୍କ ପ୍ରତି ତାହା ଶ୍ରେଷ୍ଠ ସମ୍ମାନ ହେବ। ତେଣୁ ଇଏ ଓଡ଼ିଆମାନଙ୍କ ଭିତରେ ଓଡ଼ିଆପଣର ନବଜାଗରଣ ପାଇଁକି ଇଏ ଓଡ଼ିଆ ପକ୍ଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଁ ଅତି ସଂକ୍ଷିପ୍ତରେ ସାରିବି। ଆଜି ଓଡ଼ିଶା ଦିବସରୁ ଆରମ୍ଭ ହେଇଛି। ଆସନ୍ତାକାଲି ପାଳନ କରାଯିବ ଖଡ଼ି ଛୁଆଁ ଦିବସ। ଆପଣମାନଙ୍କର ମନେ ଥିବ, ଯେତେବେଳେ ଆମେ ବିଦ୍ୟାରମ୍ଭ କରିଛନ୍ତି, ସିଲଟରେ ତିନିଟା ମୁଣ୍ଡୁଳା ବୁଲେଇକି ବିଦ୍ୟାରମ୍ଭ କରିଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆସନ୍ତାକାଲି ଓଡ଼ିଶାର ପ୍ରତ୍ୟେକଟି ସ୍କୁଲରେ ପ୍ରଥମ ଶ୍ରେଣୀରେ ଯେଉଁ ପିଲାମାନେ ଆସିକି ନାଁ ଲେଖେଇବେ ବା ଶିଶୁ ବାଟିକାରେ ଯେଉଁମାନେ ଆସିକି ନାଁ ଲେଖେଇବେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ଗୁରୁଜୀ ଗୁରୁମା ମାନେ ତାଙ୍କ ମୁଣ୍ଡରେ ଫୁଲ, ଚନ୍ଦନ, ବରକୋଳି ପତ୍ର ଦେଇକି ଆଶୀର୍ବାଦ କରିବେ ଏବଂ ସେମାନେ ସିଲଟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନୋଟି ମୁଣ୍ଡୁଳା ବୋଲେଇକି ଖଡ଼ି ଛୁଇଁବେ। ଆସନ୍ତାକାଲି ସେ ଦିବସ ପାଳନ କରାଯିବ। 3 ତାରିଖ ପାଳନ କରାଯିବ ଆମ ପୋଷାକ ଆମ ପରିଚୟ। ଆମର ଯେତିକି ପାରମ୍ପରିକ ପୋଷାକ ଅଛି, ଖୋର୍ଦ୍ଧା ଲୁଙ୍ଗି ଗାମୁଛା ଠାରୁ ଆରମ୍ଭ କରିକି ସମ୍ବଲପୁରୀ ବସ୍ତ୍ର ପର୍ଯ୍ୟନ୍ତ, କୋଟପାଡ଼ ବସ୍ତ୍ରରୁ ଆରମ୍ଭ କରିକି ବୋମକାଇ ବ୍ରହ୍ମପୁରୀ ପାଟ ପର୍ଯ୍ୟନ୍ତ, ଏ କଥାକୁ ଆସନ୍ତା 3 ତାରିଖ, ଏପ୍ରିଲ 3 ତାରିଖ ଦିନ ଆମେମାନେ ପିନ୍ଧିବା ଏବଂ ଆମେ ପାଳନ କରିବା ଆମ ପୋଷାକ ଆମ ପରିଚୟ। 4 ତାରିଖ ଦିନ ପାଳନ କରାଯିବ ଓଡ଼ିଆରେ ନାମ ଫଳକ ଅଭିଯାନ। ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ମାନେ, ଯେଉଁମାନେ ଓଡ଼ିଆରେ ତାଙ୍କ ନାମ ଫଳକ ଲେଖୁନାହାନ୍ତି ବା ସଂକୋଚ ତାଙ୍କୁ ଲାଗୁଛି ଓଡ଼ିଆରେ ନାମ ଫଳକ ଲେଖିବା ପାଇଁ, ସେମାନଙ୍କୁ ସଚେତନ କରାଯିବ ପଦଯାତ୍ରା ମାଧ୍ୟମରେ। ପ୍ରତ୍ୟେକ ଜିଲ୍ଲାରେ ସରକାରୀ ଭାବରେ ଇଏ ପାଳନ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। 5 ତାରିଖ ପାଳନ ହେବ, ଏପ୍ରିଲ 5, ଐତିହ୍ୟ ଗଣଦୌଡ଼। ଐତିହ୍ୟ ସ୍ଥଳୀ ଗୁଡ଼ିକର ସୁରକ୍ଷା ଏବଂ ସଚେତନତା ପାଇଁ ଯୁବପିଢ଼ି ଭିତରେ ଆଗ୍ରହ ସୃଷ୍ଟି କରିବାକୁ ଆମେ ଐତିହ୍ୟ ଗଣଦୌଡ଼ର ଆୟୋଜନ କରିଛୁ। 6 ତାରିଖ ଦିନ ଆଗ୍ରହ ରହିବ ଆପଣମାନଙ୍କୁ, ନିଜ ଗାଁର ଗ୍ରାମ ଦେବତୀଙ୍କ ପରିସର, ନିଜ ଗାଁ ପୋଖରୀ, ନିଜ ଗାଁ ଦାଣ୍ଡ, ନିଜ ଗାଁର ଯେଉଁ ସ୍ମାରକୀ, ତାହାକୁ, ବରପୁତ୍ରଙ୍କର ସମାଧିସ୍ଥଳ, ଦେବାଳୟ, ଐତିହ୍ୟ ସ୍ଥଳ, ଏହାର ସ୍ୱଚ୍ଛତା ଆସନ୍ତା 6 ତାରିଖ ଦିନ କରାଯିବ। 7 ତାରିଖ ଦିନ ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକ ରହିଲା, ସେ ବିଚ୍ଛିନ୍ନାଞ୍ଚଳରେ ବର୍ଣ୍ଣବୋଧ ଉତ୍ସବ ପାଳନ କରାଯିବ। ଅର୍ଥାତ୍ ସରକାର 10,000 ବର୍ଣ୍ଣବୋଧ ବଣ୍ଟନ କରିବେ ସେ ଅଞ୍ଚଳରେ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରିଛନ୍ତି। 8 ତାରିଖ ଦିନ ରକ୍ତଦାନ ଅଭିଯାନ। ବନ୍ଧୁଗଣ, ମନେ ପକାନ୍ତୁ, ନେତାଜୀ ସୁଭାଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ନେତାଜୀ ସୁଭାଷ ବୋଷଙ୍କର ଜନ୍ମ ବି ଏଇ କଟକ ଜିଲ୍ଲାର ଓଡ଼ିଆ ବଜାର ଠାରେ। ତାଙ୍କ ସ୍ମୃତିରେ ଆମେ ରକ୍ତଦାନ ଅଭିଯାନ କରିବା ଏବଂ 9 ତାରିଖ ଦିନ ପାଳନ କରିବା ଆସ ବହିଟିଏ କିଣିବା। ଓଡ଼ିଆ ଭାଷାର ବହି ହେଉ, ସମ୍ବଲପୁରୀ କୋଶଳୀ ଭାଷାର ବହି ହେଉ, ଦେଶିଆ ଭାଷାର ବହି ହେଉ, ବହିଟିଏ କିଣିବା ଏବଂ ବହିକୁ ଉପହାର ଦେବା, ଇଏ 9 ତାରିଖ ଦିନ ପାଳନ କରାଯିବ। 10 ତାରିଖ ଦିନ ପାଳନ କରାଯିବ ଲୋକକଳା ପାଇଁ ଦିନଟିଏ। ଆମ ଜିଲ୍ଲାର ଯେଉଁ ଲୋକକଳା ଗ୍ରାମ ଗୁଡ଼ିକ ଅଛି, ସେ ଲୋକକଳା ଗ୍ରାମର ଯେଉଁ ଶିଳ୍ପୀମାନେ ଅଛନ୍ତି, ତାଙ୍କୁ ଯାଇକି ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ଅଧିକାରୀ ସମ୍ବର୍ଦ୍ଧନା ଦେବେ। ଏବଂ 11 ତାରିଖ ଦିନ ଯୁବ ଲେଖକ ସମ୍ମିଳନୀ, 12 ତାରିଖ ଦିନ ବରପୁତ୍ରମାନଙ୍କ ଉପରେ ଆଲୋଚନା। 13 ତାରିଖ ରବିବାର ଅଛି। କହିଲେ ଦେଖି, ଯଦି ଆଜିର ପିଢ଼ିଙ୍କୁ ଆପଣ ପଚାରିବେ ଗଇଁଠା ପିଠା କ'ଣ, ମଣ୍ଡା ପିଠା କ'ଣ, ଚିତଉ ପିଠା କ'ଣ, ସେମାନେ କହିପାରିବେନି। ଘାଣ୍ଟରେ କ'ଣ କ'ଣ ପଡ଼େ, ଘାଣ୍ଟ କେମିତି ଲାଗେ। ଏପ୍ରିଲ 13 ତାରିଖ ରବିବାର, ସମସ୍ତଙ୍କୁ ଅନୁରୋଧ କରିବି, ଇଏ ଓଡ଼ିଆ ପକ୍ଷ ପାଳନ ଭିତରେ ଇଏ ଏକ ବିଶେଷ ଦିନ। ହଜି ଯାଉଥିବା ଆମ ଖାଦ୍ୟକୁ ମନେ ପକାଇବା ପାଇଁ ନିଜ ପରିବାର ଭିତରେ ଏଭଳି ବ୍ୟଞ୍ଜନ ପ୍ରସ୍ତୁତ କରିବା, ନିଜେ ଖାଇବା ଓ ଅନ୍ୟମାନଙ୍କୁ ଖୁଏଇବା। ଏପ୍ରିଲ 14 ଓଡ଼ିଆ ନବବର୍ଷ, ଆମର ନବବର୍ଷ। ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଆମ୍ବେଦକରଙ୍କର ଜୟନ୍ତୀ, ଝାମୁଯାତ୍ରା ହୁଏ ଇଏ ଏପ୍ରିଲ ମାସ। ବୋଧହୁଏ ଓଡ଼ିଆଙ୍କର ମାସ ଏପ୍ରିଲ 28 ତାରିଖ ବି ମଧୁବାବୁଙ୍କର ଜୟନ୍ତୀ। ତେଣୁ ଇଏ ନୂଆ ବର୍ଷକୁ ଇଂରାଜୀ ନୂଆ ବର୍ଷରେ ଆମକୁ କରିବାକୁ ପଡ଼ିବ। ନିଜର ପ୍ରିୟଜନ ମାନଙ୍କୁ, ନିଜର ମଣିଷମାନଙ୍କୁ ଆମକୁ ନୂଆ ବର୍ଷ ଏପ୍ରିଲ 14ରେ ଆମ ନୂଆ ବର୍ଷରେ ଆମେ ଶୁଭେଚ୍ଛା ଜ୍ଞାପନ କରିବା। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକି ଟେଲିଫୋନ ପର୍ଯ୍ୟନ୍ତ ସମସ୍ତେ ପରସ୍ପରକୁ ନିଶ୍ଚିତ ଭାବରେ ଓଡ଼ିଆରେ ଶୁଭେଚ୍ଛା ଜଣାଇବେ, ତେବେ ଯାଇକି ଏ ଓଡ଼ିଆ ପକ୍ଷ ପାଳନର ଲକ୍ଷ୍ୟ ଓ ସିଦ୍ଧାନ୍ତ ପୂରଣ ହେବ। ଆଉ ଥରେ ଆପଣମାନଙ୍କୁ ଏ ଓଡ଼ିଶା ଦିବସର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ବନ୍ଦେ ଉତ୍କଳ ଜନନୀ।